ବିଜ୍ଞାନସମ୍ମତ ବର୍ଜ୍ୟ ପରିଚାଳନା ପାଇଁ 2ଟି ଅଳିଆ ଡବା ତ ନିହାତି ଦରକାର। ଓଦା ଶୁଖିଲା ଅଲଗା କରି ଅଳିଆ ଗାଡ଼ି ପାଖକୁ ଆଣିବ ଧରି ସଫା ହୋଇଲେ ଘର ଅଳିଆ ଘରଟି ଶିବ ଆମ ଭାରି ବଢ଼ିଆ ସ୍ୱଚ୍ଛ ସୁନ୍ଦର ପରିବେଶରେ ହସିବ ଆମ ଧରା। পচা চোপা ইত্যাদি, শুখিলা বর্জ্যবস্তু কহিলে প্লাস্টিক বোতল ভঙ্গা কাচ ইত্যাদি। হଉ ମା ଅଳିଆ ଡବା ସବୁ ଗାଡିକି ନେଇଯା। ଅଳିଆ ଆଣ ମା ମାଉସୀ ସଫେଇ କାମରେ ହେବା ଏକାଠି ଅଳିରୁ ଅଳିଆ କରିବା ସଫା ଏବେ ନାହିଁ ଆଉ ଜମା ମାଛି କି ମଶା ରୋଗ ସମସ୍ୟା ଦୂରେଇ ଯିବ ଆମ ଜୀବନ ସାରା। ଅଳିଆ ଡବା ପାଇଁ କରନି ଢିଲା ସଫେଇ ବାଲା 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 ଅଳିଆ ଡବା ପାଇଁ କରନି ଢିଲା। ଆମ ପରିବେଶର ସୁରକ୍ଷା ଆମ ଦାୟିତ୍ୱ। बड़े जोरदार ताली